যুগেশ্বরম কৃষ্ণ যত্র পার্থ ধনুর্ধর যত্র যুগেশ্বরম কৃষ্ণ যত্র পার্থ ধনুর্ধর তত্র শ্রী বিজয় ভূতি ধ্রুবা এতে মর্ত এই সচরাচর ধর থামরে এ যা ভাগ্যরে সৃষ্টি করিপারে ଆଉ ଯାହାର ଛାଇ ପଡ଼ିଲେ ଶିକାର ଛାଡ଼ି ମାଞ୍ଚ ଚକି ଚାଲିଯାଏ ମହାବଳ ବାଘ। ଆରେ ମୁଁ ଗୋଟାଏ ବିଷଧର କକ୍ଷର ସାପ। ଏଇ କକ୍ଷର ସାପ ଯଦି ଥରେ ଚୋଟ ପାଇଲେ ତ୍ରାହି ତ୍ରାହି ଡାକ ଶୁଭେ ଆଉ ଜବର ପାଚି ମଧ୍ୟ ବଦଳି ଯାଏ। ସତରେ ମୋ ଜୀବନର ବିଧାନରେ ଅସମ୍ଭବ ବୋଲି କୌଣସି ଶବ୍ଦ ନାହିଁ। ନାଇଁ କୌଣସି ଶବ୍ଦ ମୋ ମୁଣ୍ଡ ଉପରେ ଯଦି ବିଦ୍ୟୁତ ସବର ହୁଏ ତାହେଲେ ମୁଁ ସୃଷ୍ଟି କରିପାରେ ଅନଂଶାସ ବାତ୍ୟା। ଯଦି ଠିକ ଅଛି ତାହେଲେ ମୁଁ ଗୋଟାଏ ସୁନା ପିଲା ଆଉ ସବୁ ଅନୁସାରେ ଏ ସୁନା ପିଲାର ମୁଣ୍ଡ ଯଦି ଥରେ ତାହେଲେ ମୁଁ ପାଲଟି ଯାଏ ଗୋଟାଏ ଅଗ୍ନି ବାପା ବନକୁ ମା ଅଗ୍ନି ମୋ ନାଁ ହଉଛି ବନାଗ୍ନି। ଏଇ ବନାଗ୍ନିଟା ସାରା ବନାଞ୍ଚଳଟା ହୁତୁ ହୁତୁ ହେଇ ଚଲି ଯାଏ। ଆଉ ଏ ବଣ ମଧ୍ୟରେ ଯେତିକି ଜୀବଜନ୍ତୁ ଆଉ ଅମୂଲ୍ୟ ଚନ୍ଦନ କାଠ ଅଛି ସମସ୍ତେ ପଡ଼ି ପାଉଁଶ ହେଇଯାଏ ପାଉଁଶ। ହେଲେ ଆଜି ମୁଁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇଯାଇଛି କେବଳ ସେଇ ପୁଣ୍ଡରୀକ ବୈଦ ବାବାଙ୍କ ପାଇଁ। ସେଦିନ ଯଦି ବୈଦ ବାବା ଉଚିତ ସମୟରେ ମୋ ପାଖକୁ ଆସିନଥାନ୍ତେ ଆଉ ମତେ ତାଙ୍କ କୁଠୀରକୁ ନେଇ ନ ଯାଇଥାନ୍ତେ ଏ ଜୀବନଟା ମୁଁ ଫେରି ପାଇନଥାନ୍ତି ମୁଁ ମରି ଯାଇଥାନ୍ତି। ମୁଁ ବଞ୍ଚିଛି ଏପର୍ଯ୍ୟନ୍ତ ମାଣିକ୍ୟଗଡ଼ ରାଜା ଦେବଦତ୍ତର ସମସ୍ତଟାକୁ ବିନାଶ କରିছে ଏପର୍ଯ୍ୟନ୍ତ ବଣ ମଧ୍ୟରେ ଗୁପ୍ତଚର ଭାବରେ ବଞ୍ଚିକି ରହିବି। ହେଲେ ବଣ ମଧ୍ୟରେ ଯେତେବେଳେ ମୁଁ ରହି ଆସୁଛି ମୋ ସହିତ ମୋର ଜଣେ ସହଯୋଗୀ ଭାଇଚାକ୍ଷୀ ମଧ୍ୟ ଆସିଥିଲା। ମୋ ଭାଇଚାକ୍ଷୀଟା ଅନେକ ସମୟ ଧରି କୁଆଡ଼େ ଯାଇଛି ଏପର୍ଯ୍ୟନ୍ତ ଫେରିଲାଣି। ଚାକ୍ଷୀ ଆରେ କୋଉଠୁ ଅଛୁ ରେ ଚାକ୍ଷୀ? ଯଥା ଶୀଘ୍ର ମୋ ପାଖକୁ ଚାଲିଆ ଚାକ୍ଷୀ। समय धरी तू सला एकुटिया एई बण मध्यरे बुलाबुली करू। बण मध्यरे अनेक हिंस जंतु गुड़ाक अछंती। साला तोते एकुटिया पाई जिवे जीवंता खाई जिवे परे बुसरा
জঙ্গলরে বুলিবা কি মজা ভাই আচ্ছা সে বৈদ বুড়া ঝিও সহিত মু জঙ্গলরে টিকে বুলাবুলি করুଥିଲି সেইଥିପାଇଁ ଡେରି ଆଉ और कहलु बच्चा ठीक বৈদ বাবাଙ୍କ ଝିଅ ସହିତ ତୁ ପୁଣି ବଣ ମଧ୍ୟରେ ବୁଲାବୁଲି କରୁଛୁ ଏ କଥା ଯଦି ମୋ ବୈଦ ବାପା କାନରେ ପଡେ ସାରା ତ ଅବସ୍ଥା କଣ ହବ ଜାଣିଛୁ କଣ ହବ ଭାଇ ତା ଧରିଥିବା କୁରାଢୀ ସାହାଯ୍ୟରେ ତତେ ଟିକ୍ ଟିକ୍ କରି କାଟି ତା କମି ମଧ୍ୟରେ ପୋତି ଦବ କରିବୁ ଶଳା ତୁ ଭାଇ ମୋ ନା ଚାଖି ଜାଣିଛୁ ମୋ ଚାଖି ପରଖି ସବୁ କଥା ଜାଣେ ଭାଇ ଓ ସେ ବୈଦ ବୁড়া ଜମା ଜାଣି ପାରିବନି ଆଉ ମତେ ଟିକ୍ ଟିକ୍ କରି କାଟିକି ତା ଜମିରେ ପୋତି ଦବନି ଭାଇ ଏ କଣ କହୁଛୁ ରେ ଜଖେ ଓକେ ମାନେ ପକାଅ ସେ ଅତୀତର କଥା ଆରେ କୋଉ କଥା ସେଇ ମାଣିକ ଗୋଡ଼ କଥା ভুলিবে জখে সেই মানিক্যগর রাজ্য কথাটা সে কথাটা মনে পড়িগলে ମୋ ଛାତିରେ ପ୍ରତିଶୋଧର ନିଆଁଟା ହୁତୁ ହୁତୁ ହେଇ ଚଲି ଯାଉଛି ରେ ଜଖେ ନିଆଁ ଚଲି ଯାଉଛି ଭାଇ ଆରେ ଜଖେ ଭାଇ ଆଜି ମୁଁ ତୋ ପାଖରେ ଶପଥ କରି କହୁଛି ଏପର୍ଯ୍ୟନ୍ତ ମାଣିକ୍ୟଗର ରାଜା ଦେବଦତ୍ତର ସମସ୍ତଟାକୁ ବିନାଶ ନ କରିଛି ଏପର୍ଯ୍ୟନ୍ତ ମୋ ମନରେ ଶାନ୍ତି ନାହିଁ নাই ଶାନ୍ତି କରୁଛି ଶପଥ ନହିବ ବ୍ୟର୍ଥ ଆରେ ଜଖେ କରୁଛି ଶପଥ ନହିବ ବ୍ୟର୍ଥ ବନାକି ରହେ ହାତ ପଡ଼ ସାଥେ ପତତ କହିବିନି ଚାଖି ବିତାରାଣୀ ଚାଖି ବିତାରାଣୀ ଚୁମ୍ପନ মারিবেনি পুত্র পুরাইবি বংশ আরোইবি রাজ সিংহাসন মারিকগড়রে প্রজা সংঘ ধরে মারিকগড় প্রজা সংঘ ধরে পুরাই জয় কেতন শপথ নহিব বিহত অনাগ্রি রয়ে সত্য বড় আর কথা দেবদত্ত ଆମ ବେଲି ଭାଇଟାକୁ ରାଜ୍ୟରୁ ତଳି ଦେଇ ଶଳାଟା ମନେ ମନେ ଭାରି ଖୁସି ହଉଥିବ ଭାରି ଖୁସି ହଉଥିବ ଭାଇ ସେ ଶଳା ଭାବୁଛି ଆମେ ବେଲି ଭାଇଟା ମରି ସାରିଛୁ ହଁ ଭାଇ ଆମେ ବେଲି ଭାଇ ବଞ୍ଚିଛୁ ହଁ ଭାଇ ବଞ୍ଚିଛୁ ଏପର୍ଯ୍ୟନ୍ତ ତା ଗড়ି ତୋଳିଥିବା ବିଶାଳ ସାମ୍ରାଜ୍ୟଟାକୁ ଆଙ୍କି ରୁଚି ଚୁରମାର ନ କରିଛୁ ଭାଇ ଆମେ ବେଲି ଭାଇ ବଣ ମଧ୍ୟରେ ଗୁପ୍ତଚର ଭାବରେ ବଞ୍ଚିକି ରହିବା ହଁ ଭାଇ ହେଲେ ଜଖି ଭାଇ ବଣ ମଧ୍ୟରେ ଯେତେବେଳେ ବେଲି ଭାଇ ରହି ଆସୁଛୁ ଭାଇ ଜଣେ ପୁଣ୍ଡରିକ ବୈଦ ବାବାଙ୍କ କୁଟ ମଧ୍ୟରେ ବାବାଟା ଅନେକ ସମୟ ଧରି କୁଆଡ଼େ ଯାଇଛନ୍ତି ଏପର୍ଯ୍ୟନ୍ତ ଫେରିଲେନି ଭାଇ ଆଁ? ସେ ବୈଦ ବୁଢା ଆଁ? କୋଉ ରୋଗୀ ସେବା କରିବା ପାଇଁ ଯାଇଥିବ ତା ଚେରି ମୂଲି ଔଷଧ ଦଉଥିବ ଆରେ ସେ- ସେଇଥିପାଇଁ ଡେରି ଆଉ ଆଚ୍ଛା। ହେଲେ ଭାଇ ପୁରା ଆସିବାର ସମୟ ହେଲାଣି ଓ ପୁରା ନିଶ୍ଚୟ ଫେରି ଆସୁଥିବ ହଁ, ଭାଇ ଚାଚି। ଆମେ ଟିକେ ଅପେକ୍ଷା କରିବାକୁ ହବ ନା ଆଉ ଏମିତି ହଉନା କାହିଁକି ମୋ ବୈଦ ବାବା ଆସିବା ବାଟକୁ ବେଲି ଭାଇ ବଡ଼ ବୃକ୍ଷ ମୂଳରେ ଅପେକ୍ଷା କରିବା ହଁ ଭାଇ ଆଉ ବାବା ଆସିଲେ ତିନି ଜଣ ଏକତ୍ରିତ ହେଇ କୋଟିର ମଧ୍ୟକୁ ଫେରିଯିବା ଠିକ ଅଛି ଭାଇ ଅପେକ୍ଷା କରିବା ମୋ ବୈଦ ବାବା ଆସିବା ବାଟ बेटा बनाग्नि ବାବା ଆସିଲେଣି ମୋ ନାଁ ଧରି ଡାକୁଛନ୍ତି बेटा बनाग्नि ବାବା बेटा बनाग्नि ବାବା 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 ସର୍ବପ୍ରଥମେ ଏ ବନାଗ୍ନିର ଭୂମିଷ୍ଠ ପ୍ରଣାମ ଗ୍ରହଣ କରନ୍ତୁ ବାବା ଉର୍ଦେଶ ବେଟା ଉର୍ଦେଶ
বেটা বেলাগনে তুই বলে হেলুস তো বেটা ଆପଣଙ୍କର ସେବା ଶୁଶ୍ରୂଷାରେ ଆଜି ମୁଁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇଯାଇଛି ବାବା ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇଯାଇଛି ও বেটা ବାବା তোর গাটা সব শুক্লাস তো বেটা ସବୁ ଶୁଖି ଯାଇଛି ବାବା ଏଇ ଦେଖ ବାବା ଏଇ ହାତଟା ମୋର ଦିନେ ଭାଙ୍ଗି ଯାଇଥିଲା ଆଜି ହାତଟା ଭଲ କାମ କରୁଛି ବାବା ଏଇ ଗୋଡ଼ ଭାଙ୍ଗି ଯାଇଥିଲା ବାବା ଆଜି ମୋ ଏ ଗୋଡ଼ରେ ଦେଖ ବାବା ମୁଁ ଚାଲି ପାରୁଛି ସତରେ ବାବା ଆପଣଙ୍କ ଚେରିବୁଲି ଔଷଧ ଖାଇ ଆଜି ମୋ ଜୀବନଟା ଧନ୍ୟ ହେଇଯାଇଛି ବାବା ମୋ ଜୀବନଟା ଧନ୍ୟ ହେଇଯାଇଛି বেটা ওটা কথা বেটা କଣ ସେ କଥା ବାବା যত ধর্ম তত জয়তে বেটা ବାବା তুই ধর্মের কাম করবুস ନିଶ୍ଚୟ ବାବା ধর্মের বাটে ହଁ চালবুস ବାবা নিয়ে রবুস ବାବା সৎ কথা কবুস ଠିକ ଅଛି ବାବା সত কহিবাকু কিয়া ডরিবি সত কহি পছে মলে মরিবি এটাকে মনে রাখি রে বুস বেটা ସଦା ସର୍ବଦା ମନେ ରଖିବେ মহাপ্রভু কুশল মঙ্গল রাখি রে বেটা বাবা। বেটা বাবা। সত্যই ধর্ম ধর্মই সত্য এটাকে মানি কর চলবুস বেটা ନିଶ୍ଚୟ ମାନିବି ବାବା এই লোকর অনিত্য অত্যাচার নাই করবুস বেটা ବାବା ନାହିଁ ଏ ଲୋକଙ୍କର ଅନୀତି ଅତ୍ୟାଚାର ମୋ ଜୀବନରେ କେବେ ମଧ୍ୟ କରିବିନି ଆପଣ ଯେପରି ଏ ଲୋକଙ୍କର ସେବା କରୁଛନ୍ତି ଠିକ ସେମିତି ମୁଁ ମଧ୍ୟ ଏ ଲୋକଙ୍କର ସେବା କରିବି ବାବା ମୁଁ ମଧ୍ୟ ଏ ଲୋକଙ୍କର ସେବା କରିବି ও বেটা আর গোটে কথা বেটা କଣ ସେ କଥା ବାବା মোর বেটি অঞ্জলি ও। আর তুই বেটা আহা। দুই ভাই বহিনী কর চলবা কে হেসি ବାବା ଅଞ୍ଚଳି ପରା ମୋ ସାନ ଭଉଣୀ ତାକୁ ସ୍ନେହ ମମତା ଦେଇ ବେଶ ଆନନ୍ଦ ରଖିବି ଆପଣ ଥିଲେ ମାତ୍ର ଚିନ୍ତା କରନ୍ତୁନି ବାବା ବଲାଗ୍ନି ପରା ଅଛି ଆପଣ ଜମାରୁ ଚିନ୍ତା କରନ୍ତୁନି ও বেটা এক বেটা সময় তো হলা মুই খমন যাইছি ওহো। চেরিমুলি ওষ কষা আনলা বলে আহা। ই রোগী মনকে দেবিস বেটা আরে বাবা ଆପଣ ଗୋଟାଏ କଥା ମନେ ରଖିବେ ସଞ୍ଜ ହେବା ପୂର୍ବରୁ ଯଥା ଶୀଘ୍ର କୁଟୀର ମଧ୍ୟକୁ ଫେରି ଆସିବେ ଆଉ ଫେରିବା ବାଟରେ ମୋ ପୂଜ୍ୟ ଗୁରୁଜୀ ପଦୁ ସବରଙ୍କ ସହିତ ଦେଖା କରି ନିଶ୍ଚୟ ଫେରିବେ ବାବା তুই চিন্তা নাই কর বেটা এটা তো মোর মামু লাগতে রেছি আহা। আনি করি আসবিস বেটা ଠିକ ଅଛି ବାବା ଆପଣ ଏଥର ଆସିପାରନ୍ତୁ ବାବା যাইছি বেটা ବାବା ଆଖେ ভাই ମୋ ବହିତ ବାବା ଯାହା କହିଗଲେ ସବୁ ଶୁଣିଛୁ ও সবু চুরিছি ভাই ଆଜିଠାରୁ ବନାଗ୍ରେ ଧର୍ମ ନ୍ୟାୟ ଆଉ ସତ ପଥରେ ଚାଲିବ ଭାଇ। ଆଉ ଯେମିତି ମୋ ବହିତ ବାବା ଏ ଲୋକଙ୍କର ସେବା କରୁଛନ୍ତି ଭାଇ। ଠିକ ସେମିତି ମୁଁ ମଧ୍ୟ ଏ ଲୋକଙ୍କର ସେବା କରିବି ভাই ଆଖିରେ আপন এথর সমাজ সেবী হেই যাও ଠିକ କହିଛୁ আউ এ সমাজর সেবা কর ମୁଁ ସେଇଆ ହିଁ ଚାହେଁ আউ গোটাଏ কথা ভাই ମୋର ସେ କଥା আপন এথর ଆ, সন্ন্যাস নেই যাও ଆଖେ! আপন এথর সন্ন্যাস নেই যাও আই! আর জোরন্দাকু যাই କ'ଣ ହେଲା? কৌপিনী খন্ডে পিঁধি ଓ, হাতরে খঞ্জনি ধরি খঞ্জনি বজৌথা ଓସ୍କୋତର ଖଞ୍ଜଣି ବାଟଣା। ମୁଁ ଭାବିଥିବା ସହାୟ ବନାଗ୍ରେ ଯାଉ। ତୁରୁଙ୍ଗା ଯିବ ଆଉ କୋବିନି ପିନ୍ଧି ଖଞ୍ଜଣି ବଜାଇବ আউ কোন করিবে ଲୋକଙ୍କର ସେବା କରିବା ପାଇଁ ଚାହେଁ এ ছানা গুড়টা করিবে ଚାହେଁ ভাই କ'ଣ আপে বঞ্চিলে বাপর না କ'ଣ ଦେବାକୁ ଯାଉଛ এইটা কলি যুগ ଚାଲିଛୁ। এ কলি যুগরে সত্য ন্যায় ধর্মর স্থান নাই ଅଛି কেবল অধর্মর স্থান অক্ষয় নুহে এ পাপ জগতে অধর্মর হেউ জয় জয় অধর্ম দেবতা ଚାଖେ ভাই ସଦା ସର୍ବଦା ଧର୍ମର ଜୟ ହୁଏନି ରେ ଚାଖେ ଅଧର୍ମର ଜୟ ହୁଏନି କ'ଣ মনোরূপা সরি গণনা କୋଉ କଥା সেই রাজা দেবদত্তর প্রতিশোধ কথা ଭୁଲିବେ ଚାଖେ
এই হরম দাদা রাজা দেবদত্ত কথাটা সে যেମିତି ରାଜ୍ୟସଭା ମଧ୍ୟରେ ଆମ ବେଲି ଭାଇଟାକୁ ଭାରି ଦୁଃଖ ଯନ୍ତ୍ରଣା ଦେଇ ରାଜ୍ୟରୁ ବହିଷ୍କାର କରିଦେଇଛି ଭାଇ। ଏ କଥା କଣ ଏତେ ସହଜରେ ଭୁଲିବି କେମିତି ଭୁଲିବି ଆରେ ଚକ୍ଷୀ ଭାଇ। ଏପଟେ ମୋ ବୈଦ ବାପା କଥା ମାନି ଚଳିବି ନା ରାଜା ଦେବଦତ୍ତର ପ୍ରତିଶୋଧ କଥା ବୁଝିବି ରେ ଭାଇ ଆରେ ପ୍ରଥମେ କରିବ ଶତ୍ରୁ କାର୍ଯ୍ୟ ଠିକ କହିଛ ତାପରେ କରିବ ପିତୃ କାର୍ଯ୍ୟ ନିଶ୍ଚୟ ଚକ୍ଷୀ ଭାଇ। ଆରେ ଚକ୍ଷୀ ଶତ୍ରୁ କାର୍ଯ୍ୟ କରିବାକୁ ହେଲେ ଶତ୍ରୁର ଫଳ ମନ୍ଦ ସବୁ ଜାଣିବାକୁ ପଡିବ ହଁ ଭାଇ। ଦୀର୍ଘ ଅନେକ ବର୍ଷ ଧରି ଆମେ ବେଲି ଭାଇ ବଣ ମଧ୍ୟରେ ଆସୁଛୁ ଭାଇ ମାଣିକ ରାଜ୍ୟର ଫଳ ମନ୍ଦ କିଛି ଜାଣି ନା କିଛି ଜାଣିନି ସେଇଥିପାଇଁ ତତେ ଗୋଟାଏ କାମ କରିବାକୁ ମୁଁ ଆ ମୁଁ ଗୋଟାଏ କାମ କରିବି ଆରେ। କି କାମ ଭାଇ ଆସନ୍ତାକାଲି ଗୁପ୍ତଚର ହେଇ ମାଣିକଗଡ଼ ରାଜ୍ୟକୁ ତୁ ଯାତ୍ରା କରିବୁ ମୁଁ ଆ ମୁଁ ଗୁପ୍ତଚର ଏଇ ମାଣିକ ଘରକୁ ଯାତ୍ରା କରିବି ଆଉ ରାଜା ଦେବଦତ୍ତର ସମସ୍ତ ଗୁପ୍ତ ରହସ୍ୟ ନେଇ ମୋ ନିକଟକୁ ଫେରିବାକୁ ହବ ଭାଇ ଚକ୍ଷୀରେ ମୁଁ ଯେତେବେଳେ ଆପଣଙ୍କ ସାଥିରେ ଅଛି ଜାଣିଛୁ ମୁଁ ଜମା ଚିନ୍ତା କରନ୍ତୁନି ଭାଇ କଣ କହିବାକୁ ଚାହୁଁଛୁ ମୁଁ ଆସନ୍ତାକାଲି ଗୁପ୍ତଚର ଏଇ ମାଣିକ ଘରକୁ ଯାତ୍ରା କରିବି ଆଉ ରାଜା ଦେବଦତ୍ତର ସମସ୍ତ ଗୁପ୍ତ ରହସ୍ୟ ସଂଗ୍ରହ କରି ଆଉ ଚକ୍ଷୀ ଆପଣଙ୍କ ପାଖରେ ଉପସ୍ଥାପନ କରିବି ସାବାସ୍ ଚକ୍ଷୀ ସାବାସ୍ ତୋ ଉପରେ ବଡ଼ ପୂର୍ଣ୍ଣ ବିଶ୍ୱାସ ଯେ କାମ ତୁ ନିଶ୍ଚୟ କରିପାରିବୁ କିନ୍ତୁ ଚକ୍ଷୀ ଏ କିନ୍ତୁ ପୁଣି କରିବେ ସିନା ଏ କଥାଟା ଯେମିତି ବୈଦ ବୁଢ଼ା ନ ଜାଣେ ଯଦି ଏ କଥାଟା ବୈଦ ବୁଢ଼ା ଜାଣିଯିବ ଆଉ ଚକ୍ଷୀ ଆମକୁ ଏ ଅଗନାଗୁନି ମନସ୍ଥ ଭିତରେ ରଖେଇ ଦବନି ତୁ ଭାଇ ଠିକ କହିଛୁ ରେ ଚକ୍ଷୀ ରାଜା ଦେବଦତ୍ତ ଯେମିତି ଆମକୁ ରାଜ୍ୟରୁ ତଡ଼ି ଦେଲା ଠିକ ସେମିତି ଠିକ ସେମିତି କଣ ବୈଦ ବୁଢ଼ା ମଧ୍ୟ ତଡ଼ି ଦବ ନାଇଁ। ଏ କଥାଟାକୁ ଗୋପନରେ ରଖିବାକୁ ହବ ଆରେ ଚକ୍ଷୀ ଯେତେବେଳେ ବେଲି ଭାଇ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇଯାଇଛୁ ଭାଇ। ମନରେ ଭୟ କାହିଁକି ରଖିଛୁ ଆରେ ପିଙ୍ଗୁଲା ଏଣ୍ଡୁଅ ଦେଖିଛୁ ରେ ପିଙ୍ଗୁଲାଣ୍ଡୁଅ ପିଙ୍ଗୁଲା ଏଣ୍ଡୁଅ ଯେମିତି ତା ନିଜକୁ ନିଜେ ରଙ୍ଗରେ ପରିବର୍ତ୍ତନ କରେ ଭାଇ ଠିକ ସେମିତି ବନାଗ୍ନି ତା ନିଜକୁ ନିଜେ ପରିବର୍ତ୍ତନ କରିବ ଏକଥାଟା ଆମ ବେନି ଭାଇ ଛଡ଼ା ତୃତୀୟ ଜଣ କେହି ଜାଣିପାରିବେନି ୟାକୁ ଗୋପନରେ ରଖିବା ଭାଇ ଚକ୍ଷୀ ଆପଣ ଯେମିତି ହଁ। ପିଙ୍ଗୁଲାଣ୍ଡୁଅ ପରି ରଙ୍ଗ ବଦଳେଇ ନିଶ୍ଚୟ କଥାଟାକୁ ଗୋପନରେ ରଖିବେ ଆଉ ଠିକ ସେମିତି ଠିକ ସେମିତି କଣ ମୁଁ 12 ମାସି ଚଢେଇ ପରି ରଙ୍ଗ ବଦଳେଇ ଓ। ମାଣିକ ଘରକୁ ଯାତ୍ରା କରିବି ରାଜା ଦେବଦତ୍ତ ଜମା ମତେ ଚିହ୍ନି ପାରିବନି କି ତ ଜାଣିପାରିବନି ଠିକ କହିଛୁ ଭାଇ। ହେଲେ ଦେଖି ସବ ଅନେକ କେହି ସାରିଛି ହଁ ଭାଇ। ମୋ ବୈଦ ବାପା ପଡ଼କୁ ଯାଇଛନ୍ତି ଔଷଧ ପତ୍ର ପାଇଁ ହଁ। ମୋ ସାନ ଭଉଣୀ ଅଞ୍ଜଳିଟା ଏକୁଟିଆ କୁଟୀରରେ ଅଛି ଯଥା ଶୀଘ୍ର ବେଳେ ଭାଇ ଚାଲିଯିବା ଭଉଣୀ ଅଞ୍ଜଳି ପାଖକୁ ତମେ ଚାଲନ୍ତୁ ଭାଇ ଚାଲ ଚକ୍ଷୁ